କେହି ସରକାରୀ ମଧ୍ୟ ସରକାରୀ ନାହିଁ କିମ୍ବା ଜେଇ ନାହିଁ କିମ୍ବା ଇଞ୍ଜିନିୟର ଆମ କଥା କିଏ ଶୁଣିନାହାନ୍ତି। ଆଉ ଏଇଟା ରାସ୍ତା ଫାଷ୍ଟ କଲାବେଳେ ସେମାନେ ଡୁପ୍ଲିକେଟ୍ କାମ କରୁଥିଲେ। ଆଉ ଏ ବାଲୁଙ୍କିଆର ରାସ୍ତା ଗୋଟେ ହେଇଥିଲା, ଆଜି ପିଚୁଟା ପୁରା ଉଠକି ଯାଉଛି, ଆଉ ସାଇଡ଼ ଗୁଡ଼ାକ ୱାଲ୍ଟା ପୁରା ଭୁସଲି ଗଲାଣି। ଆଜ୍ଞା ଏଇଟା ରାସ୍ତା ହେଇକି ଗୋଟେ ବର୍ଷ ହେଇସାରିଲାଣି, ଆଉ ଆମେ ଯେତେ କହିଲୁ ଆଉ ଡୁପ୍ଲିକେଟ୍ କାମ କରୁଥିଲେ, ଆଉ ଆମେ ଟିକେ ଭଲରେ କରିବା ପାଇଁ ମଧ୍ୟ କହିଲା, ତାଙ୍କେ ଶୁଣିପାରିଲେନି। ଭାଇ ଏଇଟା ଯେଉଁ ପକାଉଛ ଏଇଟା କାମ ହେବ ନାହିଁ, ଏଇଟା କିଛି କାମ ହେବ ନାହିଁ ବୋଇଲେ ଆଜ୍ଞା ତୁମେ କ'ଣ ଜାଣିଛ? କ'ଣ କହିବି ଆଜ୍ଞା, ରାସ୍ତା ବିଷୟରେ ବହୁତ ଥର ଆଗରୁ ପ୍ରାୟ ବର୍ଷେ ପୂର୍ବରୁ ମଧ୍ୟ ବହୁତ ଥର ଆମେ ଅବଜେକ୍ସନ୍ କରିଛୁ ବା ନ୍ୟୁଜ୍ ମଧ୍ୟ କରିଥିଲୁ। କେହି ସରକାରୀ ମଧ୍ୟ ସରକାରୀ ନାହିଁ କିମ୍ବା ଜେଇ ନାହିଁ କିମ୍ବା ଇଞ୍ଜିନିୟର ଆମ କଥା କିଏ ଶୁଣିନାହାନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଟଗଡ଼ା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନିର୍ମାଣ କରାଯାଇଥିଲା, ତାହା ଏକ ବର୍ଷ ବିତି ଯାଇଛି, କିନ୍ତୁ ଠିକାଦାର ଯାହାକି ମରାମତି କରିବା କଥା ସେ ବର୍ତ୍ତମାନ ଛୁ ମାରିଛନ୍ତି। ଯାହାକି ବର୍ତ୍ତମାନ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଯାହାକି ପାଞ୍ଚ ବର୍ଷ ମଧ୍ୟରେ ଠିକାଦାର ସେଟା ଏକ ମରାମତି କରିବା କଥା ଆସେ ବିଲକୁଲ କରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲିଗୁଡ଼ା ବାଟଡ଼ରୁ ଫିଲିପ ମାଧିଗାଳଙ୍କ ପିଟିଭି ନ୍ୟୁଜ।